ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ଦିନରେ କଟକ ବାରଙ୍ଗ ନିଶ୍ଚିନ୍ତ କୋଇଲି ଏବଂ ବଡମ୍ବା ବ୍ଲକରେ ହୋଇଥିଲା ମତଦାନ। ବାରଙ୍ଗ ବ୍ଲକର ବିଭିନ୍ନ ପଞ୍ଚାୟତରେ ଭୋଟରମାନେ ନିଜର ମତ ସାବ୍ୟସ୍ତ କରିଛନ୍ତି। ବାରଙ୍ଗ ବ୍ଲକର 16ଟି ପଞ୍ଚାୟତରୁ 61 ଜଣ ସମିତି ସଭ୍ୟ, 63 ଜଣ ସରପଞ୍ଚ, 9 ଜଣ ଜିଲ୍ଲା ପରିଷଦ ସଭ୍ୟ ଏବଂ 385 ୱାର୍ଡ ମେମ୍ବର ପ୍ରାର୍ଥୀ ଚଳିତ ନିର୍ବାଚନରେ ଅବତୀର୍ଣ୍ଣ ହୋଇଛନ୍ତି। ବାରଙ୍ଗର 32 ଏବଂ 33 ନମ୍ବର ଜୋନ୍ର ମୋଟ 230 ବୁଥରେ ମତଦାନ ହେଉଥିବା ବେଳେ ମୋଟ 74,219 ଜଣ ଭୋଟର ରହିଛନ୍ତି। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଥିଲା, ଦିନ ଗୋଟାଏରେ ଶେଷ ହୋଇଥିଲା। ନିର୍ବାଚନ ଆମର ଦାୟିତ୍ୱ, ଆମର ଅଧିକାର, ଆମେ ନିର୍ବାଚନରେ ଭାଗ ନେବା ହେଉଛି ଆମର କର୍ତ୍ତବ୍ୟ। ଏସବୁ ସତ୍ତ୍ୱେ ଯେଉଁ ପ୍ରୋସେସ୍ରେ ନିର୍ବାଚନ ଚାଲିଛି, ପ୍ରୋସେସ୍ ସବୁ ଠିକ୍, କିନ୍ତୁ ଆମ ଜନସାଧାରଣ ଆଉ ଆମେ ଯାହା ଯେଉଁମାନେ ଆମର ପ୍ରତିନିଧିତ୍ୱ କରୁଛନ୍ତି ବା କରିବାକୁ ଯାଉଛନ୍ତି ସେମାନେ ଶୃଙ୍ଖଳିତ ହେଲେ ଆଉ ସୁନ୍ଦର। ଆଗର ନିର୍ବାଚନ ବହୁତ ଭାଇଚାରା ଭିତରେ ଏବଂ ସ୍ୱଚ୍ଛତାର ସହିତ ନିର୍ବାଚନ ହେଉଥିଲା। ବର୍ତ୍ତମାନ ସମସ୍ତେ ଭୋଟ ପ୍ରଭାବିତ ହେଉଛି, ମଦ ମାଂସ ଅର୍ଥର ବାହୁବଳର ପ୍ରଭାବରେ ଭୋଟ ପ୍ରଭାବିତ ହେଉଛି। ସେଥିପାଇଁ ଭାଇ ଗାଁ ଗଣ୍ଡା ଭିତରେ ଭାଇଚାରା ରହୁନାହିଁ। ମହାତ୍ମା ଗାନ୍ଧୀଙ୍କର ଯେଉଁ ଚିନ୍ତାଧାରା ଥିଲା, ଗ୍ରାମ ସ୍ୱରାଜ ଗୋଟେ ଅଲଗା ଢଙ୍ଗରେ ରହିବ, ଗ୍ରାମ ସହିତ ରହିବ, ରାଜନୀତିକରଣ ହେବ ନାହିଁ, କିନ୍ତୁ ତାହାଠାରୁ ଭିନ୍ନ ଏକ ରାଜନୀତି ଏଠି ହେଉଛି। ସବୁ ପ୍ରକାର ଦଳର ରାଜନୈତିକ ନେତାମାନେ ଏହି ପଞ୍ଚାୟତ ନିର୍ବାଚନରେ ହସ୍ତକ୍ଷେପ କରୁଛନ୍ତି ଏବଂ ନିର୍ବାଚନ ଅବାଧ ନିର୍ବାଚନ, ନିରପେକ୍ଷ ନିର୍ବାଚନ ପ୍ରାର୍ଥୀ ଚୟନ କରିବାରେ ଭୋଟରମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପର୍ଯ୍ୟାୟର ଭୋଟିଂ ଶେଷ ହୋଇଯାଇଛି ଆଉ କୌଣସି ଜାଗାରେ ବିଶୃଙ୍ଖଳା କିଛି ଦେଖାଯାଇନି। ସବୁ ଷ୍ଟାଫ୍ ଆଲର୍ଟ ଥିଲେ ଆଉ ପେଟ୍ରୋଲିଂ ବି ଦିଆଯାଇଥିଲା ସବୁ ଜାଗାରେ, ସେମାନେ ବୁଲିକି ଦେଖୁଥିଲେ। ସେ ଅଫିସର ସେ ମେଜିଷ୍ଟ୍ରେଟ୍ସ ସମସ୍ତେ ସବୁ ବୁଥ୍ ଯାଇକି ଟଚ୍ କରୁଥିଲେ ଆଉ ଯେଉଁଠି ବି କିଛି ରିପୋର୍ଟ ମିଳୁଥିଲା ଇମିଡ଼ିଏଟ୍ଲି ଯାଇକି ସେମାନେ ଡିଲ୍ କରୁଥିଲେ। ଏମିତି କୌଣସି ବି କିଛି ବଡ଼ କିଛି ରିପୋର୍ଟ ହେଇନି, ସବୁ ସ୍ମୁଥଲି ଏବେ ଯାଇ ହେଇଛି ଆଉ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯେଉଁ ଆମର ଗୋଲ୍ଡ ବ୍ୟାଲେଟ୍ ବକ୍ସ ଅଛି ତାକୁ ନେଇକି ପ୍ରପର୍ ପହଞ୍ଚଉଛନ୍ତି। ତା'ପରେ ଯେତେ ବି ସେନ୍ସିଟିଭ୍ ବୁଥ୍ ଥିଲା ସବୁ ଜାଗାରେ ସ୍କେଲ୍ ଅନୁସାରେ ଆରେଞ୍ଜମେଣ୍ଟ ଦିଆଯାଇଥିଲା। ତାଛଡ଼ା ଆମର ଯେତେ ପେଟ୍ରୋଲିଂ ଗାଡ଼ି ଥିଲା ସେମାନେ ବି ଏକ୍ସଟ୍ରା ତା ଉପରେ ଫୋକସ୍ କରୁଥିଲେ, ରେଗୁଲାରଲି ଯାଇକି ଦେଖୁଥିଲେ। କୌଣସି ବି ଜାଗାରେ ଏମିତି କିଛି ପ୍ରୋବ୍ଲେମ୍ ହେଲାନି, ଯେହେତୁ ଯେତେ ବି କ୍ୟାଣ୍ଡିଡ଼େଟ୍ସ ଥିଲେ ସମସ୍ତଙ୍କ ସାଙ୍ଗରେ ଆଗରୁ ଆମର ଯେଉଁ ଲୋକାଲ ଥାନା ତରଫରୁ ସେମାନଙ୍କ ସାଙ୍ଗରେ ମିଟିଂ ଫିଟିଂ କରିକି ସେମାନଙ୍କୁ ଆୱେର୍ କରାଯାଇଥିଲା କି ସବୁ ଯେତେ ବି ପ୍ରକ୍ରିୟା ଅଛି ପିସ୍ଫୁଲି କଣ୍ଡକ୍ଟ କରିବାର ଅଛି, ସମସ୍ତେ କୋପରେଟ୍ କରିଛନ୍ତି। ବାରଙ୍ଗରୁ ଲୋଚନ ବୁଦୁଲିଙ୍କ ରିପୋର୍ଟ, କାମ୍ୟାବ୍ ଟିଭି।